ଷ୍ଟିଲ୍ ସିଟିରେ ବଢ଼ି ଚାଲିଛି ବେଆଇନ ସ୍କ୍ରାପ୍ ବ୍ୟବସାୟ। ଆର୍ଏସ୍ପି ଓ ଅନ୍ୟ କାରଖାନାରୁ ସ୍କ୍ରାପ୍ ଚୋରି କରି ମାଲାମାଲ ହେଉଛନ୍ତି ମାଫିଆ। ଏହାକୁ ନେଇ ବିଭିନ୍ନ ସମୟରେ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ସ୍ଥିତି। ନିକଟରେ ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଦେଇ ପଶିବା ବେଳେ ପାଞ୍ଚ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହା ରୋକିବା ପାଇଁ ବିଭିନ୍ନ ମହଲରୁ ତେଜୁଛି ଦାବି। ସେପଟେ ସ୍ଥାୟୀ ସ୍କ୍ରାପ୍ ୟାର୍ଡ ହିଁ ସମସ୍ୟାର ଏକମାତ୍ର ସମାଧାନ ବୋଲି ପୋଲିସ କହିଛି। ଷ୍ଟିଲ୍ ସିଟିରେ ସକ୍ରିୟ ସ୍କ୍ରାପ୍ ମାଫିଆ, ବେଆଇନ ଭାବେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ। ଷ୍ଟିଲ୍ ପ୍ଲାଣ୍ଟ ସମେତ ରାଉରକେଲା ଆଖପାଖରେ ଛୋଟ ବଡ଼ ଅନେକ କଳକାରଖାନା ରହିଛି। ଚୋରମାନେ ଏସବୁ କାରଖାନା ଭିତରକୁ ବିଭିନ୍ନ ରାସ୍ତାରେ ପଶି ପଡ଼ିଥିବା ସ୍କ୍ରାପ୍କୁ ଲୁଟି ନେଉଛନ୍ତି। ଇସ୍ପାତ କାରଖାନାର ବିଭିନ୍ନ ସ୍ଥାନରେ ଭାଙ୍ଗିଥିବା ପାଚେରୀ ଓ ବର୍ଜ୍ୟ ନାଳ ଦେଇ ଚୋରମାନେ ପଶୁଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କାର ସ୍କ୍ରାପ୍ ହରଣଚାଳ କରୁଛନ୍ତି। ମୁଖ୍ୟତଃ ଉଦିତନଗର ପ୍ଲାଣ୍ଟ ସାଇଟ୍, ଟାଙ୍ଗରପାଲି, ରଘୁନାଥପାଲ୍ଲୀ, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ବେଆଇନ ସ୍କ୍ରାପ୍ କାରବାର ଅଧିକ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାକୁ ବନ୍ଦ କରିବାକୁ କାରଖାନା କର୍ତ୍ତୃପକ୍ଷ ଓ ମହାନଗର ନିଗମ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଏ ଚୋରି ତ ଗୋଟେ ନିୟମିତ ପ୍ରକ୍ରିୟା ହୋଇଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଏଇଟା ଏଥିରେ ସମସ୍ତଙ୍କର ସମ୍ପୃକ୍ତି ରହୁଛି ବୋଲି ସନ୍ଦେହ ହେଉଛି, କାରଣ ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ଅଛନ୍ତି କି ଯେଉଁମାନେ ଯେଉଁ ଯେଉଁ ବିଭିନ୍ନ ବିଭାଗରେ ଅଛନ୍ତି ସେମାନଙ୍କ ସମ୍ପୃକ୍ତି ବିନା ସେ ଯିବ କେମିତି? ଟନ୍ ଟନ୍ କ'ଣ ହଜାର ହଜାର ଟନ୍ ଲୁହା ଏଠୁ ଚୋରି ହୋଇଯାଉଛି। ସେ ଏମିତି ଏକ ବ୍ୟବସ୍ଥା ଗ୍ରହଣ କରନ୍ତୁ ଯାହାଦ୍ୱାରା ଯେଉଁ ଚୋରା କାରବାର ବନ୍ଦ ହୋଇ ଯିଏ ସ୍କ୍ରାପ୍ ଲୁହା ଖରିଦି କରିବ ସେଟା ଗୋଟେ ଜାଗାରୁ ଖରିଦି କରିବ ଯେଉଁଥିରେ କି ଆପଣଙ୍କର ଚୋରି ଏବଂ କଳାବଜାରୀ କଣ୍ଟା କଳାବଜାରୀ ବନ୍ଦ ହୋଇପାରିବ। ବେଆଇନ ସ୍କ୍ରାପ୍ ବିଜନେସ୍ରେ ଅସାମାଜିକ ଯୁବକ ସାମିଲ ଥିବାରୁ ବିଭିନ୍ନ ସମୟରେ ସହରରେ ଗଣ୍ଡଗୋଳ ଓ ହତ୍ୟା ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ସ୍କ୍ରାପ୍ ବ୍ୟବସାୟୀଙ୍କୁ ବିଭିନ୍ନ ସମୟରେ ଗିରଫ କରାଯାଉଥିଲେ ମଧ୍ୟ ଜେଲ୍ରୁ ମୁକୁଳିବା ପରେ ସେମାନେ ପୁଣି ଚୋରା କାରବାରରେ ଲିପ୍ତ ରହୁଥିବା ଖୋଦ୍ ଏସ୍ପି କହିଛନ୍ତି। ଏହାକୁ ବନ୍ଦ କରିବା ପାଇଁ ରାଉରକେଲାରେ ସ୍ଥାୟୀ ସ୍କ୍ରାପ୍ ୟାର୍ଡ ନିର୍ମାଣ କରିବାକୁ ମହାନଗର ନିଗମକୁ ପୋଲିସ ପ୍ରସ୍ତାବ ଦେଇଥିବା ଏସ୍ପି କହିଛନ୍ତି। ସେଇ ୟାର୍ଡକୁ ଟୋଟାଲି ସିକ୍ୟୁରିଟି ମାଧ୍ୟମରେ ଇଏ କରାଯାଆନ୍ତା ତାହେଲେ ଆମେ ଭାବୁଛୁ ଚୋରା ସ୍କ୍ରାପ୍ କାରବାରରେ ଏଥିରେ ରକ୍ଷା ମିଳନ୍ତା, ପ୍ଲସ୍ ସ୍ୱଚ୍ଛତା ଉପରେ ମଧ୍ୟ ଏଥିରେ ସମସ୍ତ ମାନେ ଯେଉଁ ପ୍ରଶ୍ନ ଆସିଥିଲା ସ୍ୱଚ୍ଛତା ମଧ୍ୟ ବଜାୟ ରହନ୍ତା। ଯେଉଁମାନେ କଣ୍ଟା ବେପାର କରୁଛନ୍ତି ସେମାନେ ଲିଗାଲାଇଜ୍ ହୋଇପାରିବେ ଏବଂ ଯାହା ବି ଜିନିଷ ହେବ ଲିଗାଲାଇଜ୍ ଜିନିଷ ସେଠାରେ ହୋଇପାରିବ ଏବଂ ତା'ର ସୁପରଭିଜନ୍ ବି କରାଯାଇପାରିବ। ଡିଫରେଣ୍ଟ ଅଥରିଟି, ପୋଲିସ ଅଥରିଟି ହେଉ କିମ୍ବା ଟ୍ୟାକ୍ସ ଅଥରିଟି ହେଉ କିମ୍ବା ଅନ୍ୟାନ୍ୟ ଅଥରିଟି ହେଉ କିମ୍ବା ଇଭେନ୍ ଆର୍ଏସ୍ପି ଅଥରିଟି ମଧ୍ୟ ଯାଇକି ତାକୁ ଭେରିଫିକେସନ୍ କରିପାରିବେ। ତେଣୁ ଆମେ ଚେଷ୍ଟା କରିବୁ ସ୍କ୍ରାପ୍ ୟାର୍ଡ଼ଟା ଜଲ୍ଦି ହୋଇଯାଉ, ସେଇଟା ହିଁ ସେ ଗୋଟେ ସ୍ଥାୟୀ ସମାଧାନର ରାସ୍ତା ହୋଇପାରିବ। ସ୍କ୍ରାପ୍ ଚୋରା କାରବାରକୁ ନେଇ ଯେଉଁଭଳି ସ୍ଥିତି ସୃଷ୍ଟି ହେଲାଣି ଯଥାଶୀଘ୍ର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।